ବାବା ଧବଳେଶ୍ୱର କଟକର ମହାନଦୀ କୂଳରେ ଅବସ୍ଥିତ ଏହି ଶୈବପୀଠ ଏକ ବହୁ ପ୍ରସିଦ୍ଧ ଶୈବପୀଠ ଅଟେ, ଯାହାକୁ ନେଇ ଏକ ଚମତ୍କାର କିମ୍ବଦନ୍ତୀ ରହିଅଛି। ଥରେ ନିକଟସ୍ଥ ଗ୍ରାମର ସାହୁକାର ମହାପ୍ରଭୁ ଶିବଙ୍କୁ ଆରାଧନା କରି ବାଛୁରୀଟିଏ ମାଗିଲେ ଏବଂ ଏହି ବାଛୁରୀଟି ବଡ ହେଲା ପରେ ପ୍ରଭୁଙ୍କୁ ଦାନ କରିବେ ବୋଲି କହିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ସାହୁକାରଙ୍କୁ କଳା ଅଣ୍ଡିରା ବାଛୁରୀଟିଏ ପ୍ରାପ୍ତ ହେଲା। ସମୟର ସହ ସାହୁକାର ପ୍ରଭୁଙ୍କୁ ଦେଇଥିବା କଥାଟି ଭୁଲି ଯାଇଥିଲେ। ଥରେ ଗୋଟିଏ ଚୋର ସାହୁକାରଙ୍କର ଏହି ବଳଦଟିକୁ ଚୋରି କରି ନେଇଯାଉଥିଲା। ଏକଥା ଗାଁ ଲୋକ ଜାଣି ଚୋରଟିକୁ ଗୋଡାଇଥିଲେ। ଚୋରଟି ଧରା ପଡି ମାଡ ଖାଇବା ଭୟରେ ଶିବ ମନ୍ଦିରରେ ଆସି ଲୁଚି ଯାଇଥିଲା। ଗାଁ ଲୋକଙ୍କ ଭୟରେ ଚୋରଟି ଥରୁଥିବା ବେଳେ ହଠାତ୍ ଜଣେ ସାଧୁ ଚୋର ପାଖକୁ ଆସି ସବୁ କଥା ଶୁଣି ବଳଦଟିକୁ ମନ୍ଦିର ଭିତରେ ପୁରାଇ ଦେଇଥିଲେ। ଗାଁ ଲୋକେ ଆସି ଚୋରଟିକୁ ଧରିବାରୁ ଚୋରଟି କିଛି ମାନି ନଥିଲା ଏବଂ ମନେ ମନେ ପ୍ରଭୁଙ୍କୁ ଡାକୁଥାଏ। ସମସ୍ତେ ମିଶି ମନ୍ଦିରର ଦ୍ୱାରଟିକୁ ଖୋଲିଲେ ଏବଂ ଭିତରେ ଗୋଟେ ଧଳା ବଳଦଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗାଁ ଲୋକଙ୍କ ଠାରୁ ଚୋରଟି ରକ୍ଷା ପାଇଗଲା। ଭକ୍ତକୁ ରକ୍ଷା କରି କଳା ବଳଦଟିକୁ ଧଳା ବଳଦରେ ପରିଣତ କରିଥିବାରୁ ସେବେଠୁ ଠାକୁରଙ୍କ ନାମ ଧବଳେଶ୍ୱର ରହିଲା। ଜୟ ବାବା ଧବଳେଶ୍ୱର। ବାବା ଧବଳେଶ୍ୱର।